କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ଟେମୁରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅଭିଯୋଗ ଅନୁସାରେ, ବିଦ୍ୟାଳୟର ସହଶିକ୍ଷକ ହିତେଶ ବେହେରା ସ୍କୁଲ ସମୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ମୋବାଇଲ ଫୋନ୍ରେ ବ୍ୟସ୍ତ ରହୁଥିଲେ। ତେବେ ଫୋନ୍ରେ କଥାବାର୍ତ୍ତା ତ କେବେ ସ୍କୁଲ ବାହାରେ ବୁଲାବୁଲି, ଏପଟେ ଶ୍ରେଣୀଗୃହରେ ପିଲାମାନେ ନିଜ ଭାଗ୍ୟକୁ ନେଇ ବସି ରହୁଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘଦିନ ଧରି ଏଭଳି ଘଟଣା ଚାଲିଥିବାରୁ ଶେଷରେ ଗ୍ରାମର କିଛି ଅଭିଭାବକ ଓ ସଚେତନ ବ୍ୟକ୍ତି ବିଦ୍ୟାଳୟକୁ ଯାଇ ଶିକ୍ଷକଙ୍କୁ କର୍ତ୍ତବ୍ୟ ପାଳନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଅଭିଯୋଗ ଅନୁଯାୟୀ ନିଜ ଭୁଲ ସ୍ୱୀକାର କରିବା ବଦଳରେ ଶିକ୍ଷକ ଗ୍ରାମବାସୀଙ୍କ ସହ ଉଚ୍ଚ ସ୍ୱରରେ ଯୁକ୍ତିତର୍କ କରିଥିଲେ ଏବଂ ସେମାନଙ୍କୁ ସ୍କୁଲ ପରିସରରୁ ବାହାର କରିଦେଇଥିଲେ। ଏହାପରେ ଘଟଣାକୁ ନେଇ ଗ୍ରାମବାସୀ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବି, ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଥିବା ଏଭଳି ଶିକ୍ଷକଙ୍କ ବିରୋଧରେ ଶୀଘ୍ର ତଦନ୍ତ କରାଯାଇ କଠୋର ପଦକ୍ଷେପ ନିଆଯାଉ। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଏହି ପ୍ରସଙ୍ଗରେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ମତ ରଖିବାକୁ ମନା କରିଥିବା ଅଭିଯୋଗ ହୋଇଛି।